ତାତିଲେ ଲୋକେ ଲହୁଲୁହାନ ହେଲା ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ଗୋଡ଼ାଇ ଗୋଡ଼ାଇ ପୋଲିସକୁ ପିଟିଲେ ଲୋକେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଖରସ୍ରୋତା ପୋଲ ଉପରର ବ୍ରିଜ ଉପରେ ଗୋଟିଏ ଟ୍ରକ୍ ଧକ୍କାରେ ମାମୁଁ ଓ ଭଣଜାର ମୃତ୍ୟୁ ହୋଇଥିଲା। ମୃତକ ଦୁଇଜଣ ହେଲେ ମଧୁବନ ନଗୁଆ ଗାଁର ରାଜକିଶୋର ମହାନ୍ତି ଓ ତାଙ୍କ ଭଣଜା। ରାଜକିଶୋର ନିଜର ଭଉଣୀ ଘର ଅଫସରପୁର ଗାଁକୁ ଓଷା ଭାର ଦେବା ପାଇଁ ଭଣଜାକୁ ନେଇ ଯାଉଥିଲେ। ତେବେ ଖରସ୍ରୋତା ନଦୀ ଉପରେ ନିର୍ମାଣ ବ୍ରିଜ୍ ଉପରେ ଟ୍ରକ୍ ଧକ୍କାରେ ମାମୁଁ ଭଣଜାଙ୍କ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ କୁଆଖିଆ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଯାଇଥିଲେ, ହେଲେ ସେଠାରେ ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ପାରିନଥିଲେ ପୋଲିସ କର୍ମୀ, ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ହେବା ପରେ ସେପଟେ ମୃତଦେହକୁ ଉଦ୍ଧାର କରି ଅଧିକ ଛାନଭିନ୍ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।